आपण स्टार्ट येणार. ओके କାହ୍ନା ତୁ ଆଗ କହିବୁ, ତୁ ଯଦି ଉତ୍ତର ଠିକ ନ ଦେବୁ ତୋ ପିଠିରେ ଗାଡ଼ିଆ ଖୋଳିଦେବି. କହିଲୁ ପୃଥିବୀର ଆକାର କିପରି? ତୁ ମଶା ବାଡ଼ା ବୁଝିଲୁ, ପାଠ ସାଠ ତ ଆସୁନି, ମଶା ବାଡ଼ା ଅଛି. ଉଦାହରଣ ପାଇଁ କିଛି ନଥିଲା, ସାର କହିଲେ ସମସ୍ତେ ଶୁଣ, କାହ୍ନା ମୁଣ୍ଡ ପରି ଗୋଲ ଟିକେ ଚେପ୍ଟା. ମୁଁ ସେୟା କହିଥିଲି, ମୋ ମୁଣ୍ଡ ପରି ଗୋଲ ଟିକେ ଚେପ୍ଟା. ପୁଅ କହିଲୁ ସୂର୍ଯ୍ୟ କୋଉ ଦିଗରେ ଉଦୟ? ପୂର୍ବ ଦିଗରେ. କାହ୍ନା ତୁ କହିଲୁ? ହଁ, ଦାଣ୍ଡ ପଟେ, ଏଇ କଣରେ. ଏଇ କଣରେ ନା ତମ ଘର ପଛପଟେ ଉଦୟ ହଉ ଦେବେ. ଦିଗ ନାହିଁ ନା? ଆମର କେତୋଟି ଦିଗ ଅଛି? ଆମର ଚାରୋଟି ଦିଗ ଅଛି. ଆଉ ଚାରୋଟି ଦିଗର ନାଁ କଣ ସବୁ? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ. ଏଥର ବିପରୀତ ଶବ୍ଦ ପଚାରିବ, ଆଉ ଠିକ କରି ଉତ୍ତର ଦେବ. ଯଦି ଠିକ କରି ଉତ୍ତର ନ ଦେବୁ କାହ୍ନା ତୋରି ପିଠିରେ ଆଗ ଗାଡ଼ିଆ ଖୋଳିବି. ଥଣ୍ଡା ଗରମ, ଥଣ୍ଡା ବୁଦ୍ଧିଆ ଦୁଃଖ ସୁଖ ଭଲ ମନ୍ଦ ଆଗ ପଛ ହଉ ବନ୍ଦ କର ସାର, ଚାଲ କର, ଚାଲ କର. କଣ ମୋ କଥା ଠିକ ନାହିଁ? କଣ ମୋ କଥା ଠିକ ନାହିଁ? ତମେ କହିଲ ବିପରୀତ